ହାଏ, ହ୍ୟାଲୋ, ନମସ୍କାର। ମୋ ନାଁ ବିଷ୍ଣୁ। ମୁଁ ଆଜି ଆପଣମାନଙ୍କୁ ଏମିତି ଜିନିଷ ଦେଖେଇବି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସମସ୍ତଙ୍କର ବାଇକ୍ ପସନ୍ଦ। ଆଜିକାଲି ଯେ ୟଙ୍ଗ ଜେନେରେସନ୍ ପିଲାଙ୍କ ପାଇଁ ମଜାମସ୍ତି କରିବା ପାଇଁ ବାଇକ୍ ଆବଶ୍ୟକତା ରହିଥାଏ। ଆଜି ମୁଁ ଏମିତି ପାଞ୍ଚଟା ବି ବାଇକ୍ ବିଷୟରେ କହିବି, ଯାହା ଜେନେରାଲ ବାଇକ୍ ଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା। ଏହା ଅଲଗା ବାଇକ୍ ଠାରୁ ଫିଚର୍ସ ଟୋଟାଲ ଅଲଗା। ଆସନ୍ତୁ ଜାଣିବା ଏଇ ଫିଚର୍ସ ବାଇକ୍ ଉପରେ। ଟରସ୍ 2x2। ଏହା ସବୁ ରାସ୍ତାଘାଟରେ ଚାଲିବା ପାଇଁ ପ୍ରସ୍ତୁତ। ଏହା ଏକ ଅଜବ ଟରସ୍ ବାଇକ୍, ଯାହାକି କାଦୁଅ ପାହାଡ଼ରେ ବି ଚାଲିପାରେ। ଏହା ରୁଷିଆର ଗୋଟେ ଆର୍ମି ପର୍ସନ୍ ଏ ବାଇକ୍କୁ ତିଆରି କରିଛନ୍ତି। ରୁଷିଆର ଆର୍ମିମାନେ ସବୁବେଳେ ଜଙ୍ଗଲରେ ବିତେଇଥାନ୍ତି। ରୁଷିଆର ଆର୍ମିମାନେ ଏ ବାଇକ୍ ସାହାଯ୍ୟରେ ଗୋଟିଏ ଜାଗାରୁ ଅନ୍ୟ ଜାଗା ପାଇଁ ଯାଇପାରିବେ। ଏ ବାଇକ୍ ଲାଇଟ୍ ୱେଟ୍। ଏହାର ଟାୟାର ବହୁତ ହାଲକା, ଯାହାକି ଅନ୍ୟ ଜାଗାକୁ ଯିବା ପାଇଁ କି କାଦୁଅରେ ଯିବା ପାଇଁ ସାହାଯ୍ୟ ହୋଇଥାଏ। ଏହାକୁ ବନେଇବା ପାଇଁ ବହୁତ ବର୍ଷ ଲାଗିଥିଲା। ରାଇନୋ ବାଇକ୍। ଏହା ବହୁତ ଅଜବ ପ୍ରକାର ବାଇକ୍। ଏହା କେବଳ ଗୋଟିଏ ଟାୟାର ଯୁକ୍ତ ବାଇକ୍। ମଜା କଥା ହେଉଛି କି ଏହା ବହୁତ ଦ୍ରୁତ ଗତିରେ ଚାଲିପାରେ, ଆଉ ଏହାକୁ ସମସ୍ତେ ଚଲେଇ ପାରିବେ। ଏଥିରେ ଜାଇରୋ ସେନ୍ସର ଲାଗିଛି, କାହିଁକି ନା ଏହା କୌଣସି ଆକ୍ସିଡେଣ୍ଟ ବିପଦରୁ ବଞ୍ଚିବା ପାଇଁ ବାଇକ୍ର ସେନ୍ସରର ସାହାଯ୍ୟ କରେ। ଏଥିରେ ବହୁତ ଉନ୍ନତମାନର ସେନ୍ସର ଲାଗିଛି, ଯାହାକି ଅଟୋମେଟିକ୍ ବାଲାନ୍ସ ବି ନିୟନ୍ତ୍ରଣ କରିଥାଏ, ଫଳରେ ଓଲଟି ନ ପଡ଼ିବା ପାଇଁ ସାହାଯ୍ୟ କରିଥାଏ। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି କିଛି ଦୂର ଜାଗାକୁ, ଏହାକୁ କାର୍ ମାଧ୍ୟମରେ ନେଇକି ଯାଇପାରିବେ। ହଣ୍ଡା ମୋଟୋକମ୍ପୋ ବାଇକ୍। ଏ ବାଇକ୍ ସବୁଠାରୁ ବିଶ୍ୱର ଛୋଟିଆ ବାଇକ୍। ୟାକୁ ସବୁଆଡ଼େ ନେଇ ଯାଇପାରିବେ। ଏହା ଦେଖିବାକୁ ପୁରା ଛୋଟ ପିଲାଙ୍କର ଖେଳନା ଭଳି। ଏହାକୁ ପିକନିକରେ କିଛି ସଫର କରୁଛନ୍ତି ଯଦି, ତାହେଲେ ଆକୁ କାର୍ ଡିକିରେ ବି ରଖିକି ନେଇ ଯାଇପାରିବେ। ଆଉ ଏହାର ହ୍ୟାଣ୍ଡେଲ ବାଇକ୍ର ବାଇକ୍ ଭିତରେ ରହିଛି। ଏଥିପାଇଁ ଅଧିକା ଜାଗା ଦରକାର ପଡ଼ୁନି। ଏ ବାଇକ୍ର ପେଡ଼ାଲ ବି ଅଛି। ଇଏ ସାଧାରଣ ବାଇକ୍ ଭଳି ଚାଲିଥାଏ, କିନ୍ତୁ ସବୁଠାରୁ ଦେଖିବାକୁ ଏହା ଛୋଟ। ଆମେ ଜାଣିଛନ୍ତି, ଛୋଟ ସାପର ବଡ଼ ବିଷ। ଏହା ପେଟ୍ରୋଲରେ ଚାଲେ। ଛୋଟ ଛୁଆ ବି ଚଲେଇ ପାରିବେ ଏ ବାଇକ୍। ଏଭଳି ଏକ ବାଇକ୍ ତିଆରି ହେଇଛି। ଏବେ ଏହା ମାର୍କେଟରେ ଲଞ୍ଚ ହୋଇନାହିଁ ସତ, ଏହା ଏହି ବର୍ଷରେ ଲାଷ୍ଟ ମନ୍ଥରେ ଲଞ୍ଚ କରିବା ପାଇଁ ଯୋଜନା କରିଛି। ଏହା ହେଉଛି BMW bike. ଏହା ଏକ ପ୍ରକାର ନୂତନ ବାଇକ୍। ଏହି ବାଇକ୍ରେ ବିଭିନ୍ନ ପ୍ରକାର ସେଫ୍ଟି ଅଛି। ଯାହାକି ଆପଣଙ୍କୁ ଆକ୍ସିଡେଣ୍ଟରେ ବି ବଞ୍ଚାଇବାର ସାହାଯ୍ୟ କରିବ। ଏହି ବାଇକ୍ ପେଟ୍ରୋଲରେ ଚାଲିବନି, ଆଉ ଏ ବାଇକ୍ ଚଲାଇବା ପାଇଁ ସେଫ୍ଟି ସ୍ମାର୍ଟ ସୁଟ୍ ଆଉ ଗ୍ଲାସେସ୍ ବି ରହିଛି। ଏହାକୁ ଚଲାଇବା ପାଇଁ ସବୁ ଜାଗାରେ ସେଫ୍ଟି ସେନ୍ସର ବି ରହିଛି, ସୁଟ୍ରେ ବି ମଧ୍ୟ ରହିଛି, ଯାହାକି ଆପଣ ଚଲେଇଲେ ସେଫ୍ଟିର ବି ଧ୍ୟାନ ରଖିବ। ୟାମା ମୋଟର ରୋବୋଟ ବାଇକ୍। ଏହି ବାଇକ୍ ଅଟୋମେଟିକ୍ ଚାଲିଥାଏ। ଏହା ମଣିଷ ପାଇଁ ଆଗକୁ ବହୁତ କାମରେ ଆସିବ ବୋଲି ଏ ବାଇକ୍କୁ ବୈଜ୍ଞାନିକମାନେ ତିଆରି କରିଛନ୍ତି। ଏଥିରେ ସ୍ପିଡ଼ କଣ୍ଟ୍ରୋଲ ବି ଥାଏ। ସ୍ପିଡ଼ କଣ୍ଟ୍ରୋଲ ସହିତ ଏହା ହ୍ୟାଣ୍ଡେଲିଂ ବାମକୁ ଏବଂ ଡାହାଣକୁ ଯିବା ପାଇଁ ଅଟୋମେଟିକ୍ ଯାଇଥାଏ। ଏହା ସ୍ପିଡ଼ ନିୟନ୍ତ୍ରଣ ବି କରିବା ପାଇଁ ଶକ୍ତି ଅଛି। ଏହା ଏକ robot bike. Thanks for watching. Please subscribe this channel.